मु अगर सुहुल रे लोहुनी पड़ा ब्लॉक खुटगा पंचायत रो बंधबेन्ना ग्राम रो अंगनवाड़ी सेंटर रे थिबा नळकूपर किपरी कादुओ पानी गोलिया पानी एवं ता सहित चारि चारि प्रकार पोक बाहरुथिबा सत्ते भी सही अंगनवाड़ी रो शिशु नलिनी मुंडा सहित अन्य 19 जन छात्र छात्री सही पानी को ही असुस्थ हेउथिले गुरु विषय रे भी सुनिथिले हाय नलकु जे प्रथम त फल पानी बाहरु थिला जते बेला नुआ कोले हेटो तार परे कुटी कुटा भी देले कि गिरा जे पानी का गुड़िया पानी बाहरला तार परे मझरे बंद भी कर देनु हला हले ए मैडम थरे आसीतिले गाधुआ गाधुआ भी अधिका कर देले कि ତାପରେ ଦେଖିଲେ ହେଠୁ କହିଲେ ମୋତେ ବି ମୁଇଁ ବି ଗାଳି ଶୁଣିଛେ ମ୍ୟାଡ଼ାମଙ୍କଠୁ ସେମାନଙ୍କେ ବି କହିଲେ ଗାଧୁଆଟା ଟିକେ ବନ୍ଦ କରିଦିଅ ହଇ ପୁକ କଥା ବି କହିଲେ ନଳକୂଟା ଟିକେ ଖରାପ ଅଛି ଗୁଳିଆ ଜଳ ବାହାରୁଛି ଆଉ ପୁକ ଫିଙ୍ଗା ବି ଦେଖାଯାଉଛି ଏହାପରେ ଗ୍ରାମବାସୀ ପାଣିରେ ପୋକ ବାହାରୁଛି କହିବା ପାଇଁ ମୋ ପାଖକୁ ଆସିଲେ ଏବଂ ମୋର ସମୁଦାୟ ଏବଂ ମୁଁ ମିଶି ଦରଖାସ୍ତ ନେଇ ରାଜାମୁଣ୍ଡା RWSS ଜେଇଙ୍କୁ ଦେଲୁ RWSS ବି ଏ ବିଷୟରେ ବିଶେଷ ଧ୍ୟାନ ଦେଲା ନାହିଁ ପୁଣି ମୁଁ କଲେକ୍ଟର ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆକୁ ଏ ବିଷୟରେ ଜଣାଇଥିଲି ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିଥିଲେ ଏବଂ ଆଜି ବନ୍ଧବେନ୍ନା ସେଣ୍ଟରରେ ଗୋଟିଏ ନୂତନ ନଳକୂପ ଖନନ ହେବା ଯୋଗୁଁ ଗ୍ରାମବାସୀ ଏବଂ ଶିଶୁମାନେ ଖୁସିରେ ଅଛନ୍ତି ନଳକୁ ତ ହେଠୁ ତାପରେ ଗାଁର ସମସ୍ତେ ହେଇ ଯେ ଯାଇ ପାଖ ସାହି ପଡ଼ିଶାର ଲୋକ ଆପଣ ବି ଥିଲେ ମୁଇଁ ବି ଥିଲି ସେ ନଳକୁ ଦେଖିକିରି ଆପଣ ସେଠି ରିପୋର୍ଟ ଦେଲେ ଯାଇକିରି RWSSରେ ହେଲେ ଏଇନା ତାପରେ ଆସିଲେ SDO ଯେଇ ଆସିକିରି ପୁଣି ନୂଆ ନଳକୂଟେ ଖୋଳିବ ଖୋଳିଲେ ଆଉ ଏଇନା ତ ଏଇଟା 10-12 ଦିନ ହେଉଛି ସେଇ ନଳକୂରୁ ଚଳୁଛୁ ଆଜିକା ଦିନରେ ଏଇ ତାରିଖରେ ବହୁ କଷ୍ଟ ପରେ ସେହି ଅଙ୍ଗନବାଡ଼ି ସେଣ୍ଟରରେ ନୂତନ ନଳକୂପଟିଏ ଖନନ ହୋଇପାରିଛି 10-12 ଦିନ ହେଇଗଲାନି କେନ୍ତା ପାଣି ବାହାରୁଛି ଭଲ ସଫା ବାହାରୁଛି ଖାଉଛୁ ସେଇଠୁ ଆଚ୍ଛା ଏବେ କେନ୍ତା ଲାଗୁଛି ନଳକୂ ହେଲା ଦ୍ୱାରା ଭଲ ତ ଲାଗୁଛି କିଛି ନୁହା ଫୁହା କିଛି ନାହିଁ ବାସିକେ ତ ଆମେ ତ ନିଜେ ପରୀକ୍ଷା କରିକିରି ଖାଇକିରି ଏଇଟା ଏବେ ରୋଷେଇ କରୁଛୁ ମୁଁ ବିଦେଶିନୀ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡିଆ ଅନହଟ ପାଇଁ